এই হুଙ୍କା ମାଟି ନେଇଯିବି ଯେ ଏଇ ମାଟିରେ ଚୁଲି ପାରିଲେ ମଜବୁତ ହବ। ରହିଛୁ ସାରିଆ, ତୁ ଯାହାକୁ ହୁଙ୍କା ଭାବି ଭାଙ୍ଗିବାକୁ ବସିଛୁ, ତୁ ଅନନ୍ତ କାଳରୁ ସେ ହୁଙ୍କା ହେଉଛି ମୋର ଅନ୍ୟତମ ବିଜୟସ୍ଥଳୀ। ଆଉ ମୁଁ ଏଇଠାରେ ଥାଇ ମୋର ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ତାଙ୍କ ଦୁଃଖ ଦୁର୍ଦ୍ଦଶାରେ ଆପଦ ବିପଦ ସମୟରେ ମୁଁ ତାଙ୍କ ଡାକ ଶୁଣି ବାୟାଣୀ ଭଳି ଛୁଟି ଯାଇଥାଏ ଆଉ ଭକ୍ତମାନଙ୍କୁ ବିଭିନ୍ନ ରୂପରେ ପ୍ରକଟ ହୋଇ ତାଙ୍କୁ ଦର୍ଶନ ଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାଏ। କିନ୍ତୁ ମା, ତୁ କିଏ? ତୁ କୋଉ ଠାକୁରାଣୀ? ତୋ ନାଁ କଣ? ମୋ ନାଁ ଏକ ଅର୍ଥରେ ମୋର ସହସ୍ର ନାମ, ପୁଣି ଅନ୍ୟ ଅର୍ଥରେ ବାୟାଣୀର ଗୋଟେ ନାମ କଣ? ତେବେ ତୁ ଯେତେବେଳେ ଆଗ୍ରହର ସହିତ ମୋର ନାଁ ଜାଣିବାକୁ ବସିଛୁ, ତେବେ ଶୁଣି ରଖ। ଏଇ ବାଘଜିଆ ଗ୍ରାମର ଗୋବରୀ ନଈର ଗୋଜବାଙ୍କ ଠାରେ ମୋର ବିଜୟସ୍ଥଳୀ ହୋଇଥିବାରୁ ଆଜିଠୁ ମୁଁ ତମମାନଙ୍କ ନିକଟରେ ଗୋଜବାଣୀ ନାମରେ ପରିଚିତ ହେବି।